ଏଥର ମୁଖ୍ୟମନ୍ତ୍ରୀ କିଏ ହେବ ଓଡ଼ିଶା ଓଡ଼ିଶାର ସେଟା ଓଡ଼ିଆ ଲୋକମାନେ ନିର୍ଣ୍ଣୟ କରିବେ। 4.5 କୋଟି ଓଡ଼ିଆ ଲୋକ ପ୍ରଧାନମନ୍ତ୍ରୀଙ୍କୁ ଭରସା କରିକି ଓଡ଼ିଆ ଲୋକକୁ ହିଁ ନିର୍ବାଚିତ କରିବେ। ଯିଏ ଚାହିଁବେ ଓଡ଼ିଆ ଲୋକ ମହାପ୍ରଭୁଙ୍କ ଆଶୀର୍ବାଦ ଯାହା ପରେ ରହିବ, ଓଡ଼ିଆ ଲୋକ ଯାହାକୁ ଚାହିଁବେ ସିଏ ହେବ। ଏ ଭଡ଼ାଟିଆର ସାର୍ଟିଫିକେଟ କାହାକୁ ଦରକାର ନାହିଁ। ସିଏ କଣ ଆମ ଦଳର ନେତା? ତାଙ୍କ ଦଳ ଲୋକ ତାକୁ ନେତା ମାନୁନାହାନ୍ତି। ପେଲି ପଶିକି ପଛଆଡୁ ମାରି ବସିବାର ଷଡ଼ଯନ୍ତ୍ର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।